ଆକ୍ଟ୍ରେସ୍ ମଡେଲ୍ ପୂଜା ହେଗଡେଙ୍କୁ ନିକଟରେ ଏୟାରପୋର୍ଟଠାରେ ଦେଖିବାକୁ ମିଳିଥିଲା। ସେ ଏକ ପିଙ୍କ କଲର୍ ସଲୱାର ସୁଟ୍ରେ ଖୁବ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ପୂଜା ବଲିଉଡ୍ର ଚର୍ଚ୍ଚିତ ଅଭିନେତ୍ରୀ ଭାବେ ବେଶ୍ ଜଣାଶୁଣା। ସେ କଲେଜରେ ପଢ଼ିବା ବେଳେ ବିଭିନ୍ନ ଫ୍ୟାସନ ଶୋରେ ଭାଗ ନେଉଥିଲେ। ଟୁ ମିସ୍ ଇଣ୍ଡିଆ 2009 ପାଇଁ କମ୍ପିଟ୍ କରିଥିଲେ। କିନ୍ତୁ ସେ ଏଲିମିନେଟ୍ ହୋଇ ପରେ 2010ର ମିସ୍ ୟୁନିଭର୍ସ ଇଣ୍ଡିଆ 2010ରେ ସେକେଣ୍ଡ ରନର୍ ଅପ୍ ଜିତିଥିଲେ। 2012ର ମିସ୍କିନ୍ଙ୍କ ତାମିଲ ସୁପର ହିରୋ ଫିଲ୍ମ ମୁଗମୁଡ଼ିରେ ଜୀବା ଅପୋଜିଟ୍ ଡେବ୍ୟୁ କରିଥିଲେ। ପରେ 2014ର ତେଲୁଗୁ ଫିଲ୍ମ ଓକା ଲେଲା କୋସମ୍ ଓ ମୁକୁନ୍ଦା ଫିଲ୍ମର ଗୋପିକମ୍ମା ସଙ୍ଗରେ ତାଙ୍କ ପରଫର୍ମାନ୍ସକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ପରେ ସେ ତାଙ୍କ ଅଭିନୟ ଜୀବନ ସହ ବଲିଉଡ୍ରେ ଏଣ୍ଟ୍ରି ନେଇଥିଲେ। 2014ର ଆଶୁତୋଷ ୱାରିକରଙ୍କ ପିରିୟଡ୍ ଫିଲ୍ମ ମହେଞ୍ଜୋଦାରୋରେ ହ୍ରିତିକ୍ ରୋଶନ ଅପୋଜିଟ୍ ନଜର ଆସି ବଲିଉଡ୍ ଡେବ୍ୟୁ କରିଥିଲେ। ପରେ ତାଙ୍କୁ 2017ର ଆକ୍ସନ୍ କମେଡି ଫିଲ୍ମ ଦୁବଦା ଜଗନ୍ନାଥମ୍ରେ ଷ୍ଟାଇଲିସ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ସହ ଦେଖିବାକୁ ମିଳିଥିଲା। ପରେ ଏହି ଫିଲ୍ମ ପାଇଁ ସେ ଏଣ୍ଟରଟେନର୍ ଅଫ୍ ଦ ଇୟର୍ ଭାବେ ଜି ଗୋଲ୍ଡେନ୍ ଆୱାର୍ଡ ଜିତିଥିଲେ। ତା ସହ 2018ର ରଙ୍ଗସ୍ଥଲମ୍, ସକ୍ଷମ, ଅରବିନ୍ଦ ସମେତା ବୀର ରାଘବା, 2019ର ମହର୍ଷି, ଗଦଲୁକୋଣ୍ଡା ଗଣେଶ, ହାଉସଫୁଲ୍ 4ରେ ସେ ନଜର ଆସିଥିଲେ। ପରେ 2020ର ଆଲ୍ଲା ବୈକୁଣ୍ଠ ପୁରମଲ୍ଲୁରେ ପୁଣି ଥରେ ଅଲ୍ଲୁ ଅର୍ଜୁନଙ୍କ ସହ ବଡ଼ପରଦାରେ ଦେଖିବାକୁ ମିଳିଥିଲା, ଯାହା 250 କୋଟି ଆୟ କରି ତେଲୁଗୁ ସିନେମା ଜଗତରେ ବେଶ୍ ସଫଳତା ହାସଲ କରିଥିଲା। ତେବେ ଆଗାମୀ ଦିନରେ ତାଙ୍କର ମୋଷ୍ଟ ଏଲିଜିବଲ୍ ବ୍ୟାଚେଲର୍, ଆଚାର୍ଯ୍ୟ, ସର୍କସ୍, ବିଷ୍ଟ, ଭାଇଜାନ ଭଳି ଫିଲ୍ମ ଆସିବାକୁ ଯାଉଛି। ତେବେ ଏହି ଫିଲ୍ମଗୁଡ଼ିକରେ ସେ ତାଙ୍କର ଅଭିନୟ ଦ୍ୱାରା ନିଜର ଫ୍ୟାନ୍ମାନଙ୍କୁ କ'ଣ ଉପହାର ଦେବେ ତାହା ଦେଖିବା ବାକି।